ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ତ ସକାଳୁ ସକାଳୁ ମୁଁ ଟିକେ ଏଠି କରିଦେଇଥିଲି ବେଲପଣା। ତ ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ଟିକେ ପିଇ ଦେଇଥିଲି। ତ ସାଙ୍ଗମାନେ, ଆପଣ ଭାବୁଥିବେ ଆଜି ପଣା ସଂକ୍ରାନ୍ତି। ନାଇଁ ଆଜ୍ଞା, ଆଜି ହେଉଛି ଅକ୍ଷୟ ତୃତୀୟା। ତ ସେଥିପାଇଁ ମୁଁ ଏଠି ବିରି ଚୁରୁଛି। ତ ଏଠି ବିରି ଭଜା, ବିରି ଚୁରା ହେଉଛି, ଡାଲି ହେବ। ଆଜି ଅକ୍ଷୟ ତୃତୀୟାରେ କଳମ ଶାଗ ହେବ, ତା ସହିତ କଦଳୀ ଭଜା ହେବ। ଖାଲି ସେତିକି ନୁହେଁ, ତା ସହିତ ଆମ୍ବ ଖଟା, ବଡ଼ି ଚୁରା ମଧ୍ୟ ହୁଏ। ତ ଅକ୍ଷୟ ତୃତୀୟା ଦିନ ଆମ ଘରେ ଦେଶୀୟ ଖାଦ୍ୟ ସବୁ ହୁଏ। ତ ବିରି ଚୁରି ସାରିଲା ପରେ ମୋର କଦଳୀ ଭଜା ଏଠି କରିଦେଇଥିଲି, ତାପରେ ଶାଗ ଭଜା, ଆହୁରି ଅନ୍ୟାନ୍ୟ ଆମ୍ବ ଖଟେଇ, ତା ସହିତ ଡାଲିକି ବି ମଧ୍ୟ ବିରି ଡାଲିକି ସିଝେଇ ଦେଇକି, ତାକୁ ଘୁଣ୍ଟି ସାରିକି ଆମର ଘଣ୍ଟାରେ, ଡାଲି ଘଣ୍ଟାରେ ମୋର ଡାଲିଟାକୁ ଛୁଙ୍କ ଦେଇ ଦେଇଥିଲି। ତା ଭିତରେ ଦେଇ ତାଙ୍କର ବଡ଼ି ନେଇକି ଚୁରି ଦେଇଥିଲେ। ତ ବୈଶାଖ ମାସରେ ଯେଉଁ ଖରା, ତ ଚୁଲି କତରେ ରୋଷେଇ କରିବା ତ ବହୁତ କଷ୍ଟ। ତ ଏଠି ମୋର ରୋଷେଇ ପାଖାପାଖି ସରିଯାଇଥିଲା। ତ ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ବସି ଯାଇଥିଲୁ ଲେଡ଼ିଜ୍ ସବୁ ଖାଇବା ପାଇଁ। ତ ଅକ୍ଷୟ ତୃତୀୟା ଦିନ ଆମ ଘରେ ତ ଏମିତି ସବୁ ଦେଶୀ ଜିନିଷ ତିଆରି ହୁଏ। ତ ଆପଣଙ୍କ ଘରେ କ'ଣ ସବୁ ହୁଏ, ତ ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୁଁ ରହିଲି ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।